ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ ମହିଳାଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ସୂଚନା ଅନୁସାରେ, ବାରିପଦା ସହର ଉପକଣ୍ଠ ଦେବେନ୍ଦ୍ର ଅଞ୍ଚଳର ପ୍ରିୟଙ୍କା ଦାସ ଆଜି ଘରେ ଏକା ଥିଲେ। ଘରେ ଏକୁଟିଆ ମହିଳା ଥିବା ସୁଯୋଗ ନେଇ ଲୁଟେରା ନିଜକୁ ଡେଲିଭର ବୟର ପରିଚୟ ଦେଇ ଘରେ ପଶି ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଦୁଇ ଲୁଟେରା ବେକରୁ ସୁନା ଚେନ୍ ସହ ମୁଦି, ମଙ୍ଗଳସୂତ୍ର ଓ କାନଫୁଲ ଲୁଟି ନେଇ ଏକ କଳା ରଙ୍ଗର ମୋଟର ସାଇକେଲରେ କ୍ଷିପ୍ର ଗତିରେ ପଳାଇ ଯାଇଥିଲେ। ତାପରେ ପୁଅ କଲ୍ କଲା ମୋତେ, ତ ତା ସହିତ କଥା ହେବା ଭିତରେ କଲିଂ ବେଲ୍ଟା ବାଜିଲା। ତାପରେ ସେ ଲାଇନ୍ରେ ଥାଏ, ମୁଁ ଆସିଲି। ଆସିକି ମୋତେ ଲାଗିଲା ଯେ କାମବାଲି ଭାଇ ଆସୁଛନ୍ତି। ତ ସେ ମୁଁ ଆସିକି ତାଙ୍କୁ ମାଉସୀ ମାଉସୀ ଡାକିଲି। ଡାକିଲା ପରେ ସେ କିଛି କହିଲେନି। ତାପରେ ଆଉ ଥରେ ପଚାରିଲି, କିଏ କିଏ କହିଲା ପରେ ସେ କହିଲେ, ଆପଣଙ୍କୁ ଗୋଟେ ପାର୍ସଲ୍ ଆସିଛି, ଖୋଲନ୍ତୁ। ତ ସକାଳୁ ମୋତେ ଆଜି ଫୋନ୍ ବି ଆସିଥିଲା, ଗୋଟେ ପାର୍ସଲ୍ ଆସିବାର ଥିଲା, ମୋର ଆକ୍ସିସ୍ ବ୍ୟାଙ୍କର ଗୋଟେ କାର୍ଡ଼ ଆସିବାର ଥିଲା। ତ ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଲା ପରେ ସେମିତି କବାଟଟାକୁ ଧକ୍କା ମାରିକି ଭିତରେ ପଶିଗଲା ଗୋଟେ ପିଲା, ରୁମାଲ ବାନ୍ଧିଥିଲା ମୁହଁରେ, ଆଉ ତ ପଶିଗଲା। ପଶିଗଲା ପରେ ମୁଁ ସେଟା ଚାହିଁଲା ବେଳକୁ ସେ ଗନ୍ଟା କାଢ଼ିକି ମୋତେ ଗନ୍ଟା ଦେଖେଇଲେ। ଦେଖିଲା ପରେ କ'ଣ ଅଛି ଦିଅନ୍ତୁ କହିଲେ। ମୁଁ ଯେତେବେଳେ ଜୋରେ ଚିତ୍କାର କଲି, ପୁଅ ବି ଲାଇନ୍ରେ ଅଛି, ସେ ଜାଣିଲେ ଯେ ଫୋନ୍ରେ ଗୋଟେ କିଏ ଲାଇନ୍ରେ ଅଛି। ସେ କହୁଛନ୍ତି, ଫୋନ୍ କାଟ, ଫୋନ୍ କାଟ। ମାନେ ସେତେବେଳେ ଫୋନ୍ଟା ବି ହ୍ୟାଙ୍ଗ ହେଇଯାଇଛି, ଫୋନ୍ଟା ବି କଟୁନି। ସେ ନିଜେ ବି କାଟିବା ପାଇଁ ଚାହୁଁଛି, କିନ୍ତୁ ଫୋନ୍ କଟୁନି। ଇଏ ଲାଇନ୍ରେ ସବୁ ଶୁଣୁଛି। ତାପରେ ସିଏ ହେଉଛି, ଦିଅ, ଯାହା ଅଛି ଦିଅ, ଦିଅ ହେଲେ। ମୁଁ କହିଲି, ମୋ ପାଖରେ କିଛି ନାହିଁ, ଘରେ କିଛି ନାହିଁ। ଏମିତି ମୁଁ ହେଉଥାଏ, କାନ୍ଦୁଥାଏ। ତାପରେ କହିଲେ, ଯାହା ପିନ୍ଧିଛ ସେଗୁଡ଼ା ଦିଅ। ତ କାଢ଼ିକି ଦେବା ଭିତରେ କାନରୁ ସେ କାନଫୁଲଟା ସେ ଟାଣିକି ନେବା ପାଇଁ ଚେଷ୍ଟା କଲେ। ତ ଏପଟ କାନଟା ବହୁତ ପେନ୍ ବି କରୁଛି, ବହୁତ ଜୋର ମାନେ ଟାଣିକି ଏମିତି ନେଇଗଲେ। କାନଫୁଲଟା ଛିଡ଼ିକି ତଳେ ପଡ଼ିଗଲା। ଆଉ ସବୁ ନିଜେ ଖୋଲିକି ଦେଇଛି। ତାପରେ ମୋତେ ଏମିତି ପେଲି ପେଲି ଭିତର ଆଡ଼କୁ, ସେ ଯେଉଁ ଭିତରେ ଯେଉଁ କବାଟଟା ଅଛି, ସେ କବାଟ ଭିତରେ କହିଲେ, ତୁମେ କବାଟ ଭିତର ଆଡ଼ୁ ମାର, ତାପରେ ଆମେ ଯିବୁ। ଆଉ ତ ମୁଁ କବାଟ ମାରିଲା ପରେ ହେଇକି ସେ ଯାଇଛନ୍ତି। ତ ଗାଡ଼ିଟା ଯେତେବେଳେ ସାଉଣ୍ଡ ହେଲା, ମୁଁ ବାହାରି ଆସିକି ଝରକା ପଟେ ଦେଖିଲା ବେଳକୁ ସେତେବେଳକୁ ମୋତେ ଲାଗିଲା ଦୁଇଟା ଜଣେ କିଏ ଗାଡ଼ି ଚଲାଉଥିଲେ ଆଉ ସେ ପଛରେ ସେ ପିଲାଟା ବସିଥିଲା। ତ ବ୍ଲାକ୍ କଲର୍ ବାଇକ୍ଟା, ଏତିକି ମୁଁ ଦେଖିଛି। ବାକି ନମ୍ବର ଚାରିଟା ମୁଦି ଥିଲା ଆଉ ମଙ୍ଗଳସୂତ୍ର, ଚେନ୍, କାନଫୁଲ ଏତିକି ଥିଲା। ତେବେ ଏନେଇ ବାରିପଦା ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ବାରିପଦା ଥାନା ଅଧିକାରୀ ପହଞ୍ଚି ତନାଘନା କରୁଥିବାର ଜଣାପଡ଼ିଛି। ଲୁଟ୍ ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ପ୍ରକାଶ। ତେବେ ଏନେଇ ବାରିପଦା ସହରରେ ଆତଙ୍କ ଖେଳି ଯାଇଥିବା ବେଳେ ପୋଲିସ କିପରି ତାର କାର୍ଯ୍ୟନିର୍ବାହ କରୁଛି, ତାହା ଏ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ହାତରେ ହାତ ଦେଇ ବସି ରହିବ ଅବା ଲୁଟରାଙ୍କୁ କେବେ ଧରିବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।